ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ବିଜ୍ଞ ପ୍ରଜ୍ଞକୁ ମୋର ପ୍ରଣାମ ଏବଂ ଆନ୍ତରିକ ଧନ୍ୟବାଦ। ଆଲୋଚନା ଚକ୍ରକୁ ଆଗକୁ ନେବା ପୂର୍ବରୁ ମୁଁ ଅନୁରୋଧ କରୁଛି ଆଜିର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ସୁଶ୍ରୀ ଲିପ୍ସା ମହାରଣାଙ୍କୁ। ସେ ଆଜିର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। ଧନ୍ୟବାଦ ଦି। ସମସ୍ତଙ୍କୁ ମୋର ପ୍ରଣାମ, ଶୁଭ ସନ୍ଧ୍ୟା। ଗୋଟିଏ ଦେବତା ପାଗଳ କରଇ, କୋଟି ଭକତ ମନ, କୋଟି ନୟନେ ଯା ଛବି ନାଚଇ, ସେ ତ ଚକାନୟନ। ଗୋଟିଏ ଦେବତା ପାଗଳ କରଇ, କୋଟି ଭକତ ମନ, କୋଟି ନୟନେ ଯା ଛବି ନାଚଇ, ସେ ତ ଚକାନୟନ। କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ, ପୁଣ୍ୟ ଲୀଳା ଚଳିବାର, ଦେହ ବିଚିତ୍ର ବିଗ୍ରହ, ବିମୋହନ ତାର ବେଶ, ଯାର ଦରଶନେ କୋଟି ପରାଣୀ ଖେଳି ଯାଏ ସିଂହରଣ। ଗୋଟିଏ ଦେବତା ପାଗଳ କରଇ, କୋଟି ଭକତ ମନ, କୋଟି ନୟନେ ଯା ଛବି ନାଚଇ, ସେ ତ ଚକାନୟନ। ନିଖିଳ ବିଶ୍ୱର ହେଲେ ବିଶ୍ୱର ତେଜେ ରତ୍ନ ସିଂହାସନ, ଭକତଙ୍କ ପାଇଁ ଆସଇ ବାହାରି, ଶ୍ରୀମନ୍ଦିର କରି ଶୂନ୍ୟ, କି ଶକତି ଅଛି ସେ ଚକାକ୍ଷୀର କରେ ଆକର୍ଷଣ। ଗୋଟିଏ ଦେବତା ପାଗଳ କରଇ, କୋଟି ଭକତ ମନ, କୋଟି ନୟନେ ଯା ଛବି ନାଚଇ, ସେ ତ ଚକାନୟନ, ସେ ତ ଚକାନୟନ, ସେ ତ ଚକାନୟନ। ଧନ୍ୟବାଦ। ଧନ୍ୟବାଦ ଲିପ୍ସା। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରିବି ବିଶ୍ୱରଞ୍ଜନ ବେହେରା ମହୋଦୟଙ୍କୁ। ସେ ଆଜିର ବିବେକବାଣୀ ପାଠ କରିବା ହେବେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଦ୍ୱାରା ଆୟୋଜିତ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ଆଭାସୀ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର ଏବଂ ଶୁଭ ସନ୍ଧ୍ୟା। କର୍ମ ମଣିଷକୁ ସମାଜରେ ପରିଚିତ କରାଏ, ତାକୁ ପ୍ରତିଷ୍ଠା ଦେଇଥାଏ। ତାର ମୃତ୍ୟୁ ପରେ ମଧ୍ୟ କର୍ମ ପିଛା ଛାଡ଼ି ନଥାଏ। ଗୀତା, ଭାଗବତ, ରାମାୟଣ, ବେଦ, ବେଦାନ୍ତ ପ୍ରଭୃତିରେ କର୍ମକୁ ଗୁରୁତ୍ୱ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ନିଷ୍କାମ କର୍ମ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ସେଇ ଦୃଷ୍ଟିରୁ ଆଜିର ବିବେକବାଣୀ, ଯେତେବେଳେ କର୍ମ ପଶ୍ଚାତରେ ସ୍ୱାର୍ଥର ପ୍ରେରଣା ନଥାଏ, ସେତେବେଳେ ହିଁ କର୍ମ ମନୁଷ୍ୟ ଶ୍ରେଷ୍ଠ କର୍ମ କରିବା ପାଇଁ ଯୋଗ୍ୟ ହେଇଥାଏ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ। ଧନ୍ୟବାଦ ସାର୍। ଧନ୍ୟବାଦ। ଆଜିର ପ୍ରସଙ୍ଗ ହୋଇଛି ଐତିହାସିକ ପୃଷ୍ଠଭୂମିରେ ସୁବର୍ଣ୍ଣପୁର। ଏହି ସଭାରେ ସଭାପତି ଆସନ ଅଳଙ୍କୃତ କରିଛନ୍ତି ସ୍ୱର୍ଣ୍ଣମୟୀ ଦେବୀ ମହୋଦୟା। ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ନିଜର କର୍ତ୍ତବ୍ୟନିଷ୍ଠା ଓ ପ୍ରଗାଢ଼ ଅଧ୍ୟବସାୟ ବଳରେ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ନାମ। ସେ ଏକାଧାରରେ ଜଣେ ଗବେଷକ, ସୁବକ୍ତା, ଲେଖକ, ଗାଳ୍ପିକ, ରମ୍ୟ ରଚନା କବି ତଥା ଇଂରାଜୀ ଭାଷା ଓ ସାହିତ୍ୟ ବିଭାଗର ପ୍ରାଧ୍ୟାପିକା। ବର୍ତ୍ତମାନ ସେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ କାର୍ଯ୍ୟରତ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ଝାରସୁଗୁଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମର ଗୌରବ, ଏଭଳି ଜଣେ ବର୍ଣ୍ଣାଢ୍ୟ ପ୍ରତିଭାକୁ ଆମେ ଆଜି ସଭାପତି ଭାବରେ ପାଇଛୁ। ଆଜିର ଏହି ଆଭାସୀ ପାଠଚକ୍ରରେ ଡକ୍ଟର ପୁରୋହିତ ମହୋଦୟଙ୍କୁ ସାଦର ସ୍ୱାଗତ ସହ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଆଜିର ପ୍ରସଙ୍ଗ ଏବଂ ଆଲୋଚକଙ୍କ ପରିଚୟ ପ୍ରଦାନ କରିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ। ଧନ୍ୟବାଦ ଲିପ୍ସା ଭଉଣୀ। ମୁଁ ପ୍ରକୃତରେ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଆଜି ମତେ ଓଡ଼ିଶାର ଏମିତି ଏକ ଜିଲ୍ଲା ପାଇଁ ସ୍ୱାମୀ ଲୋକ ସଂସଦ ତରଫରୁ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆୟୋଜିତ ବିଚାରଧାରାରେ ପୌରୋହିତ୍ୟ କରିବାର ସୁଯୋଗ ମିଳିଛି, ଯାହାର ସାଂସ୍କୃତିକ ବିଭବ, ଐତିହାସିକ ବିଶେଷତ୍ୱ ତାର ନାମକୁ ସାର୍ଥକ କରୁଛି। ସୁବର୍ଣ୍ଣପୁର, ଗୋଲ୍ଡେନ ଲ୍ୟାଣ୍ଡ, ଏଇ ଯୋଉ ବିଶିଷ୍ଟ ଜିଲ୍ଲାର ଆଜି ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣପୁର ଭୂମିର ସ୍ୱର, ଏଇ ଶୀର୍ଷକ ତାର ଷଷ୍ଠ ଇ ପାଠଚକ୍ରରେ ଯେଉଁ ଆଲୋଚନାର ପ୍ରସଙ୍ଗ ରଖାଯାଇଛି, ତାହା ବାସ୍ତବରେ ଖୁବ୍ ପ୍ରାସଙ୍ଗିକ ଏବଂ ଆକର୍ଷଣୀୟ ମନେ ହେଉଛି। ଐତିହାସିକ ପୃଷ୍ଠଭୂମିରେ ସୁବର୍ଣ୍ଣପୁର, ଏହି ପ୍ରସଙ୍ଗଟି ନିଶ୍ଚିତ ଭାବରେ ଆଜି ଏ ପାଠଚକ୍ରରେ ଉପସ୍ଥିତ ସମସ୍ତ ଆଗ୍ରହୀ ଶ୍ରୋତାଙ୍କ ପାଖରେ ସୁବର୍ଣ୍ଣପୁରର ଇତିହାସର କିଛି ଅଧ୍ୟାୟର ଉନ୍ମୋଚନ ନିଶ୍ଚୟ କରିଦେବ। ସ୍ୱଳ୍ପ ସମୟ ଭିତରେ ଏକ ଭୂଖଣ୍ଡର ବିଶାଳ ଇତିହାସର ତର୍ଜମା କରିବା ନିହାତି ଭାବରେ କଷ୍ଟକର ବ୍ୟାପାର ନିଶ୍ଚୟ। ଯେଉଁ ଭୂଖଣ୍ଡ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ମନ୍ଦିର ମାଳିନୀ ବୋଲି ପ୍ରଖ୍ୟାତ, ଆଜି ତାର ଇତିହାସକୁ ଆମ ସମ୍ମୁଖରେ ଶାବ୍ଦିକ ରୂପକଳ୍ପ ମାଧ୍ୟମରେ ଦୃଶ୍ୟମାନ କରିବା ପାଇଁ ଯେଉଁ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ହରିବନ୍ଧୁ ପାଣିଗ୍ରାହୀ ସାର୍ଙ୍କୁ ମୁଁ ପ୍ରଣାମ କରୁଛି। ସେ ତରଭା ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଯିଏ ଇତିହାସରେ ସ୍ନାତକୋତ୍ତର ଉପାଧି ଲାଭ କରିଛନ୍ତି। ଜଣେ ଛାତ୍ରବତ୍ସଳ ଶିକ୍ଷକ, ଶୃଙ୍ଖଳା ପ୍ରିୟ ପ୍ରଧାନ ଶିକ୍ଷକ ଭାବରେ ସୋନପୁର ଓ ବଲାଙ୍ଗୀରର ସିଟି ସ୍କୁଲ, ସୋନପୁରର ଏମ୍ଆର୍ ହାଇସ୍କୁଲରେ ସୁନାମ ଲାଭ କରିଛନ୍ତି। ନ୍ୟୁ ଇଣ୍ଡିଆ ଏକ୍ସପ୍ରେସରେ ନିୟମିତ ଭାବରେ ଲେଟର ଟୁ ଏଡିଟର ପୃଷ୍ଠାରେ ନିଜର ମତ ଉପସ୍ଥାପନ କରି ଆସିଛନ୍ତି। ସୁବର୍ଣ୍ଣପୁରର ଇତିହାସ ସମ୍ପର୍କରେ ଜାଣିବା ପାଇଁ ଆଜି ଏଠି ଉପସ୍ଥିତ ସମସ୍ତେ ନିଶ୍ଚିତ ଭାବରେ ବେଶ ବ୍ୟଗ୍ର। ତେଣୁ ଶ୍ରୋତା ଏବଂ ବକ୍ତାଙ୍କ ମଧ୍ୟରେ ମୁଁ କୌଣସି ପ୍ରକାର ବ୍ୟବଧାନ ସୃଷ୍ଟି କରିବା ପାଇଁ ଚାହୁଁନାହିଁ। ଆସନ୍ତୁ ଆମେ ବର୍ତ୍ତମାନ ଆଜିର ବକ୍ତାଙ୍କୁ ନିମନ୍ତ୍ରଣ କରିବା ଏବଂ ତାଙ୍କଠାରୁ ଶୁଣିବା ସୁବର୍ଣ୍ଣପୁରର ସେଇ ଐତିହାସିକ ଚମତ୍କାରିତାର କଥା, ଯାହା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ବିହ୍ୱଳ କରିଦେବ। ଇତିହାସ ଏବଂ ଧର୍ମ, ଧାର୍ମିକ ପରମ୍ପରା ଯେତେବେଳେ ମିଶ୍ରିତ ହେଇଯାଏ, ସେଥିରେ ଯୋଉ ସୁମଧୁର ବାସ୍ନା ଚହଟିଯାଏ, ତାର ଆନନ୍ଦ ଆଜି ଆମେ ଏଇଠି ଗ୍ରହଣ କରିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ହରିବନ୍ଧୁ ପାଣିଗ୍ରାହୀ ସାରଙ୍କୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ସାର୍, ଆପଣଙ୍କୁ ନିମନ୍ତ୍ରଣ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜର ବକ୍ତବ୍ୟ ଆରମ୍ଭ କରନ୍ତୁ। ହରିବନ୍ଧୁ ସାର୍। ସାର୍ ଅନମ୍ୟୁଟ ହେବେ। ସାର୍, ଆପଣଙ୍କର ମାଇକ୍ ଟି ଅଫ୍ ଅଛି। ହରିବନ୍ଧୁ ସାର୍, ଆପଣ ଆପଣଙ୍କର ଅଡିଓ ଭିଡିଓ ଦିଟା ଯାକ ଇଏ ଅଛି, ଅଫ୍ ଅଛି। ଅଡିଓ ଅନ୍ କରନ୍ତୁ ସାର୍। ହରିବନ୍ଧୁ ସାର୍, ଆପଣଙ୍କର ଅଡିଓ ଅନ୍ କରନ୍ତୁ। ଆମେ ଶୁଣି ପାରୁନାହୁଁ ଆପଣଙ୍କୁ। ହଁ, ଉପସ୍ଥିତ ବିବେକାନନ୍ଦ ସଂସ୍କୃତ କର୍ମ ବହୁତ ବିଜ୍ଞ ବ୍ୟକ୍ତିମାନଙ୍କୁ ନେଇ ସଂସଦ ଗଠିତ, ମୁଁ ଜାଣି ଖୁସି ହେଲି। ସୀମାଚଲ ବାବୁ ମୋତେ ଫୋନ କରି ଯୋଗଦାନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ମୁଁ ତାକୁ ସାଦରରେ ଗ୍ରହଣ କଲି। ସୋନପୁର ଇତିହାସ ପୃଷ୍ଠଭୂମିରେ ସୋନପୁର ଏକ ବିରାଟ, ସୋନପୁର ଧର୍ମ ଦିଗରେ ହଉ, ତନ୍ତ୍ର ଦିଗରେ ହଉ, ଏଇ ମନ୍ଦିର ମାଳିନୀ ନଗରୀର ଐତିହ୍ୟ ପରମ୍ପରା ବହୁତ ଗୌରବମୟ। ଏଇଟା ଗଡ଼ଜାତ ଅଞ୍ଚଳ ଭାବରେ ପରିଚିତ। ଆପଣମାନେ ଜାଣନ୍ତି, ଓଡ଼ିଶାରେ 26ଟି ଗଡ଼ଜାତ ଥିଲା। 1936 ଏପ୍ରିଲ 1ରେ ଯେତେବେଳେ ଓଡ଼ିଶା ସ୍ୱାଧୀନତା, ଓଡ଼ିଶା ଏକତ୍ରୀକରଣ ହେଲା, ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଗଠିତ ହେଲା, ସେହି ସମୟରେ 26 ଗଡ଼ଜାତ ମଧ୍ୟ ରହିଯାଇଥିଲେ ଏବଂ ତାଙ୍କ ରାଜା ରାଜବାସ ଶାସନ ସେଠି ଚାଲିଥିଲା। ଏହା ବ୍ୟତୀତ ଓଡ଼ିଶା ନେଇକରି ମୋଗଲବନ୍ଦୀ ଅଞ୍ଚଳ, ଯୋଉଟା ଇଂରେଜ ମାନେ ଶାସନ କରୁଥିଲେ, ସେଇଟା ଗୋଟେ ଅଞ୍ଚଳ ଭାବରେ ଗଠିତ। ଏଇଟା ମୋଗଲବନ୍ଦୀ ଅଞ୍ଚଳ 6ଟା ଜିଲ୍ଲାକୁ ନେଇ, 24ଟା ଗଡ଼ଜାତକୁ ନେଇକରି ଯେଉଁ ଗଡ଼ଜାତ ଅଞ୍ଚଳ, ସେଇଟା ଶାସନଗତ ପାର୍ଥକ୍ୟ ବହୁତ ଥିଲା, ତାରତମ୍ୟ ଥିଲା। ସେଇଠି ଇଂରେଜ ଶାସନରେ ଭୋଗ କରୁଥିଲେ। ଏଇ ଗଡ଼ଜାତ ଅଞ୍ଚଳରେ ବହୁତ ଗୁଡ଼େ ଟ୍ୟାକ୍ସେସନ୍ସ, ବେଟି ବେଗାରୀ ସବୁ, ତା ସହିତ ବହୁତ ଗୁଡ଼େ ମଧ୍ୟ ଏକ୍ସପ୍ଲଏଟେସନ ଥିଲା, ଯୋଉଟା ଆପଣମାନେ ଜାଣିଛନ୍ତି। 36 ପରେ ଏଇ ରାଜାମାନେ ତାଙ୍କର ଶାସନ ଯେମିତି ଚଳାଉଥିଲେ, ଆଗରୁ ଯେମିତି ଚଳାଉଥିଲେ, ଚାଲୁ ରଖିଲେ। ଜାତୀୟ କଂଗ୍ରେସ ଦେଶ ସ୍ୱାଧୀନତା ଲାଭ କରିବା ପାଇଁ ପ୍ରାଣପଣେ ସଂଗ୍ରାମ ଆରମ୍ଭ କଲା ଗାନ୍ଧୀଙ୍କ ନେତୃତ୍ୱରେ, ଜବାହରଲାଲ ନେହେରୁଙ୍କର ଅନୁପ୍ରେରଣାରେ। ସେମାନେ ସମୟ ପାଇନଥିଲେ ଏଇ ଗଡ଼ଜାତ ପ୍ରତି ଦୃଷ୍ଟି ଦେବାରେ। କ୍ରମେ ଏଇ ମୋଗଲବନ୍ଦୀ ଏବଂ ଗଡ଼ଜାତ ସ୍ୱାଧୀନ ରାଜନୈତିକ ସଚେତନତା, ନାଗରିକ ଅଧିକାର, ଶିକ୍ଷା ଦୀକ୍ଷାର ତାରତମ୍ୟ ଉପଲବ୍ଧି କରି କଂଗ୍ରେସ ମଧ୍ୟ ଏଇଠି ନିଜେ ମୁଣ୍ଡ ଖେଳାଇବା ପାଇଁ କିଛି ସମୟ ଦେଲା। ଏବଂ ଆପଣମାନେ ଜାଣନ୍ତି, ହରିପୁରା କଂଗ୍ରେସରେ ପ୍ରଥମ କରି କଂଗ୍ରେସ ଅଧିବେଶନରେ ଏଇ ଗଡ଼ଜାତ ଅଞ୍ଚଳରେ ମଧ୍ୟ ଆଲୋଚନା ହେଇଥିଲା। ଅତଏବ ଏଇ 6ଟି ଜିଲ୍ଲା ଯେଉଁ ମୋଗଲବନ୍ଦୀ ଅଞ୍ଚଳ, ଏଟା ନିକଟବର୍ତ୍ତୀ ଯେଉଁ ଗଡ଼ଜାତ ଅଞ୍ଚଳ, ଏଇଟା ଗୋଟେ ସେଫ୍ ହେଭେନ୍ ଥିଲା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର। ଯେପରିକି ସୋନପୁରର ସୁଖା ଯେଉଁ ଯେଉଁ ଅଞ୍ଚଳ ଥିଲା ମୋଗଲବନ୍ଦୀ ଅଞ୍ଚଳ ସମ୍ବଲପୁରର, ସେଇଠି ବିଭିନ୍ନ ସ୍ଥାନରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁମାନେ ରାଜାଙ୍କ ବିରୁଦ୍ଧରେ ଲଢୁଥିଲେ, ସେଇଠି ଯାଇକିରି ସେମାନେ ରାଜନୈତିକ ଆଶ୍ରୟ ନେଉଥିଲେ। ସୋନପୁର ସେଇ ସମୟରେ ଗୋଟେ ଏକ୍ଜାଇଲ ବା ନିର୍ବାସନ ଦଣ୍ଡ ଦିଆଯାଉଥିଲା, ଯେଉଁମାନେ କି ରାଜାଙ୍କ ବିରୁଦ୍ଧରେ ରାଜାଙ୍କର କାର୍ଯ୍ୟକୁ ସମାଲୋଚନା କରୁଥିଲେ। ଏବଂ ଏଇ ନିର୍ବାସନ ଦଣ୍ଡରେ ଗୌରୀଶଙ୍କର ରାଜଗୁରୁ ନାମକ ଜଣେ ବ୍ୟକ୍ତି, ତାଙ୍କୁ ନିର୍ବାସନ ଦିଆଯାଇଥିଲା। ଏବଂ ଆପଣମାନେ ଜାଣନ୍ତି, ସେଇ ସମୟରେ ଏଇ ରାଜ୍ୟ ଗୁଡ଼ିକରେ ଗୋଟେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରାଦେଶିକ ସ୍ତରରେ ଯଦି ଏଇଟା ମଧ୍ୟ ଆରମ୍ଭ ହୋଇପାରିନଥିଲା, ଆପଣମାନେ ଜାଣନ୍ତି, ଯିଏକି ଗଡ଼ଜାତ ଗାନ୍ଧୀ ଭାବରେ ପରିଚିତ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାରୁ ସୁଗର ଦକ୍ଷତା ହାସଲ କରି ଫେରିଥିଲେ, ଢେଙ୍କାନାଳ ରାଜାଙ୍କ ବିରୁଦ୍ଧରେ ତାଙ୍କର କାର୍ଯ୍ୟ ଆରମ୍ଭ ହେଇଗଲା। କାରଣ ଢେଙ୍କାନାଳ, ନୀଳଗିରି, ତାଲଚେର ଏଇ ତେଣୁ ସେ ନିଜର ଶିଳ୍ପ କ'ଣ ପ୍ରତିଷ୍ଠା କରିବେ, ସେ ରାଜାଙ୍କ ବିରୁଦ୍ଧରେ ଲାଗି ଏବଂ ଏହି ପ୍ରଜାମଣ୍ଡଳ ଆନ୍ଦୋଳନର ସେ ଜାତୀୟ ପ୍ରାଦେଶିକ ସ୍ତରରେ ସେ ମୁଖ୍ୟ ଭୂମିକା ଗ୍ରହଣ କଲେ। ସେହି ସମୟରେ ରାଜା ଥିଲେ ସୁଧାଂଶୁ ଶେଖର ସିଂଦେଓ, 1936 1947 ପର୍ଯ୍ୟନ୍ତ ଥିଲେ। ଏବଂ ଆପଣମାନେ ଜାଣନ୍ତି ଯେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ପ୍ରାଦେଶିକ ସ୍ତରରେ ମଧ୍ୟ ଆଉ ଜଣେ ନେତା ଥିଲେ ସୁରେନ୍ଦ୍ର ଦ୍ୱିବେଦୀ, ଏବଂ ଏମାନେ ସମସ୍ତେ ଲୁକାୟିତ ଭାବରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଉଜ୍ଜୀବିତ କରି ରଖୁଥିଲେ। ସୋନପୁର ଏକ ଦେଶୀୟ ରାଜ୍ୟ ଏବଂ ଏହାର କ୍ଷେତ୍ରଫଳ ହେଉଛି 1860 ବର୍ଗ ମାଇଲ ଏବଂ ତଦାନୀନ୍ତନ ଲୋକ ସଂଖ୍ୟା 2,50,000 ମାତ୍ର ଲୋକ ସଂଖ୍ୟା। ଏବଂ ଆପଣମାନେ ଜାଣନ୍ତି ଯେ ଜାତୀୟ କଂଗ୍ରେସର ଏଇ ଯେଉଁ ଗଡ଼ଜାତ ଆନ୍ଦୋଳନ ପାଇଁ ହରିପୁରା କଂଗ୍ରେସରେ ଅଧିବେଶନରେ ପାସ୍ ହେଲା, ସେଥିପାଇଁ କଂଗ୍ରେସ କର୍ମୀ ପ୍ରାଦେଶିକ ସ୍ତରରେ ଏହି ଗଡ଼ଜାତ ବିରୁଦ୍ଧରେ ଲାଗିବା ପାଇଁ ସେମାନେ ଶପଥ ଗ୍ରହଣ କଲେ ଏବଂ ଏହି ଅନ୍ଧାରୀ ଶାସନକୁ ଦୂର କରିବା ପାଇଁ ସେମାନେ ଚେଷ୍ଟା କରି ନିଜ ଜୀବନକୁ ମଧ୍ୟ ବିପଦାପନ୍ନ କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ। ସେହି ସମୟରେ ବୀରମହାରାଜପୁର ଅଞ୍ଚଳ ଗୋଟେ ଅଛି, ଆପଣ ସମ୍ବଲପୁର ସମ୍ବଲପୁର, ସେଇଠାରେ ଗୋଟେ କଳାପଥର ଗ୍ରାମ, ଦୁଇ ଭାଇ ଥିଲେ। ଆମର ସ୍ୱାଧୀନତା ସଂଗ୍ରାମରେ ରଜାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେମାନେ ବଦ୍ଧବର୍ଗ। ସେ ହେଉଛନ୍ତି ରାମ ଶତପଥୀ ଏବଂ ଅନ୍ୟଟି ଲକ୍ଷ୍ମଣ ଶତପଥୀ। ଏବଂ କଳାପଥର ଗ୍ରାମର ଗନ୍ତିଆ ଯୁଧିଷ୍ଠିର ମହାକୁର ମଧ୍ୟ ଏଟା ନେତୃତ୍ୱ ନେଇଥିଲେ ଏବଂ ମୋହନ ମିଶ୍ର। ଏଇ ସତ୍ୟାଗ୍ରହୀ ମାନେ ବିପଦ ବରଣ କରି ରାଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ତା ସହିତ ସୋନପୁର ଟାଉନର ସତ୍ୟାନନ୍ଦ ହୋତା, ଧନବନ୍ତ ମଲ୍ଲିକ, ଦୈତ୍ୟାରୀ ସାହୁଙ୍କୁ ମଧ୍ୟ ସେହି ସମୟରେ ଆରେଷ୍ଟ କରାଯାଇଥିଲା। ଏବଂ ସୋନପୁରର ପ୍ରଜାମଣ୍ଡଳ ଆନ୍ଦୋଳନ ଏତେ ଦିନ ପର୍ଯ୍ୟନ୍ତ ସ୍ଥାନୀୟ ଭାବରେ ଚାଲିଥିଲା, କିନ୍ତୁ ପ୍ରାଦେଶିକ ସ୍ତରରେ କେବଳ ଇଙ୍ଗିତ ଆସୁଥିଲା। କାରଣ ଗୋଟେ ମାତ୍ର ଖବରକାଗଜ ସେଇ ସମୟରେ ଆସୁଥିଲା ଲୁକାୟିତ ଭାବରେ, ସେ ହେଉଛି ସମାଜ, ଯେଉଁଟା କି ବହୁତ ଲୁକାୟିତ ଭାବରେ ଲୋକମାନେ ପଠନ କରୁଥିଲେ। ଏବଂ ସୋନପୁର ଜିଲ୍ଲାର ଏଇ ସୁଖା ଅଞ୍ଚଳଟି ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀକୁ ସେ ଜନ୍ମ ଦେଇଥିଲା। ସେମାନେ ମଧ୍ୟ ଦାମୋଦର ରଥ, ଗଙ୍ଗା ପ୍ରସାଦ ଅଗ୍ରୱାଲା ଏବଂ ସମ୍ବଲପୁରର କଂଗ୍ରେସ କର୍ମୀଙ୍କ ପରାମର୍ଶ, କଂଗ୍ରେସ କର୍ମକର୍ତ୍ତାଙ୍କ ପରାମର୍ଶ ଏବଂ ସେହି ସମୟରେ ମୋଗଲବନ୍ଦୀ ସମ୍ବଲପୁର ଅଞ୍ଚଳରେ ଗୋଟେ ଜାଗା ଥିଲା, ସେଟା ହେଉଛି ତୁରୁମା। ସେଇ ତୁରୁମର ଗନ୍ଥିଆ ଏଇ ସ୍ୱାଧୀନତା ଥିଲେ, ତାଙ୍କ ନାଁ ହେଉଛି ଚୂଡ଼ାମଣି ଦାସ। ଏବଂ ସୋନପୁରର ପ୍ରଜାମଣ୍ଡଳ ଆନ୍ଦୋଳନ ଆବାହକ କମିଟି ନୂତନ ଭାବରେ ଗଠିତ ହୋଇଥିଲା ପରବର୍ତ୍ତୀ ସମୟରେ। ଏହି ସ୍ୱାଧୀନତା ଆନ୍ଦୋଳନ ପାଇଁ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ସ୍ଥାନ ହେଉଛି ଏଇ ତୁରୁମ ଅଞ୍ଚଳ। ଏଇ ତୁରୁମରୁ ସେହି ସମୟରେ ସବୁ ପ୍ରକାର ସମ୍ବନ୍ଧରେ ଆଲୋଚନା, ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର କରାଯାଉଥିଲା। ଏବଂ ଆପଣମାନେ ଜାଣନ୍ତି 12/3/1929ରେ ଲକ୍ଷ୍ମଣ ଶତପଥୀ, ମୋହନ ମିଶ୍ର, ପୀତାମ୍ବର ଭୋଇ ଏମାନଙ୍କୁ ସବୁ ପ୍ରଜାମଣ୍ଡଳ ଆନ୍ଦୋଳନ ଉସ୍କାଉଥିବାରୁ ଏମାନଙ୍କୁ ରାଜନୈତିକ ଆରେଷ୍ଟ କରାଯାଇଥିଲା। ସେହି ସମୟରେ ଏଇଠି ଏଇ ସୋନପୁର ଷ୍ଟେଟରେ କେତେକ ଲୋକ ଥିଲେ ଯେଉଁମାନେ କି ଏଇ ଆନ୍ଦୋଳନକୁ ମଧ୍ୟ ବିରୋଧ କରୁଥିଲେ। ସେମାନେ ରାଜାଙ୍କର ସ୍ତାବକ। ଏବଂ ଆପଣମାନେ ଜାଣନ୍ତି ଯେ 4/4/1947ରେ ମୋଗଲବନ୍ଦୀ ଅଞ୍ଚଳ ସମ୍ବଲପୁରର ଗୋଟେ ବକ୍ଷରା ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେଇଟା ଐତିହାସିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣମାନେ ଜାଣନ୍ତି ଯେ 1946 ଆଉ 47 ବେଳକୁ ଯେତେବେଳେ ଓଡ଼ିଶାରେ କଂଗ୍ରେସ ମନ୍ତ୍ରିମଣ୍ଡଳ ହେଲା, ପ୍ରଥମ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ହେଉଛନ୍ତି ବିଶ୍ୱନାଥ ଦାସ। ଏବଂ ଏହି ପ୍ରଜାମଣ୍ଡଳ ଆନ୍ଦୋଳନରେ ଆଉ ଜଣେ ନାମକରା ପରାମର୍ଶ ହରେକୃଷ୍ଣ ମହତାବ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ 1946 47ରେ। ଏବଂ ଏହି ରାଜ୍ୟମାନଙ୍କୁ ସେମାନେ ସବୁବେଳେ ଫୁଲ୍ ଷ୍ଟେଟ୍ ଇନକ୍ୱାରି କମିଟି ମଧ୍ୟ କରି ଆସି ଲୋକମାନଙ୍କ ବିଷୟରେ ବୁଝୁଥିଲେ। କାରଣ 1948 ଜାନୁଆରୀ 1ରେ ଏଇ ରାଜ୍ୟ ଗୁଡ଼ାକ ମିଶ୍ରଣ ହେଲା ଓଡ଼ିଶା ପ୍ରଦେଶରେ। 36ରୁ 1948 ଏଇ ଯେଉଁ କିଛି ବର୍ଷ ଏଇ ପ୍ରଜାମଣ୍ଡଳ ଆନ୍ଦୋଳନ ହେଉଛି ଦୀପ୍ତିମୟ ସମୟ। ଏହି ସମୟରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଷ୍ଟେଟରେ ସବୁ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏବଂ ଏଇଠି କେବଳ ଆମେ ଦେଖିବା ଯେ ସୋନପୁରରେ ଯେଉଁ ସୁଧାଂଶୁ ଶେଖର ଦେବ ଥିଲେ ରାଜା, ସେ କେବଳ ବଙ୍ଗାଳୀ ଅଫିସର ମାନଙ୍କୁ ନେଇକିରି ଶାସନ ପରିଚାଳନା କରୁଥିଲେ ଏବଂ ତାଙ୍କ ପାଇଁ ସେ ସବୁ ପ୍ରକାର ସୁବିଧା କରୁଥିଲେ। ଆଉ ଏଇ ଯେଉଁ ସୋନପୁର ଯେଉଁ ରାଜ୍ୟ ସୋନପୁର ଯେଉଁ ଗଡ଼ଜାତ ଓଡ଼ିଶାରେ ମିଶିଲା, 26ଟି ଗଡ଼ଜାତ ସାଙ୍ଗରେ ଏଇଟା ମଧ୍ୟ ମିଶିଲା। ଆପଣମାନେ ସମସ୍ତେ ନିଶ୍ଚୟ ଯେ ଏଇ ରାଜ୍ୟ ମିଶ୍ରଣରେ ତଦାନୀନ୍ତନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଏମାନଙ୍କର ସକ୍ରିୟ ସହଯୋଗ ବଳରେ ହେଇପାରିଲା। କାରଣ ଇଂରେଜ ସରକାର ଦେଶ ସ୍ୱାଧୀନତା ଦେଲେ ତାଙ୍କର ଅଞ୍ଚଳକୁ, ଏଇ ରାଜା ରାଜୁଡ଼ା ମାନଙ୍କୁ ସେମାନେ ତାଙ୍କ ହାତକୁ ଛାଡ଼ିଦେଲେ, ସେମାନେ କୋଉଠି ମିଶିବେ ସେମାନେ ଡିସାଇଡ୍ କରିବେ। ଗୋଟେ ବିରାଟ ଦାୟିତ୍ୱ ଲୌହ ମାନବ ଗ୍ରହଣ କଲେ। ତାଙ୍କର ସେକ୍ରେଟାରୀ ମଧ୍ୟ ବିପି ମେନନ, ସେ ମଧ୍ୟ ବହୁତ ଗୋଟେ ଏକ୍ସପିରିଏନ୍ସ ଆଡମିନିଷ୍ଟ୍ରେଟର। କଟକ ଆସିଥିଲେ, ସମସ୍ତ ରାଜାଙ୍କୁ ଡକେଇଲେ, ତାଙ୍କ ପୁସ୍ତକ ରେଫର କରିବେ ଦେଖିବେ, ଏବଂ ସେଇଠି ସମସ୍ତଙ୍କୁ ଡାକି ରାଜ୍ୟ ମିଶ୍ରଣ ସମ୍ପର୍କରେ ଆଲୋଚନା କଲେ। ବିଭିନ୍ନ ପ୍ରକାର ସର୍ତ୍ତ ରାଜା ରାଜୁଡ଼ା ମାନେ ଦେଲେ। ସେ ଭିତରେ ଗୋଟେ ସର୍ତ୍ତ ଆପଣଙ୍କୁ ମୁଁ କହୁଛି, ଯେ ସେମାନେ କହିଲେ ଯେ ଓଡ଼ିଶା ଆସେମ୍ବଲିଟା ବାଇକ୍ୟାମେରାଲ ହଉ ଏବଂ ଅପର ହାଉସରେ ଆମେ ସବୁ ରାଜା ରାଜୁଡ଼ାଙ୍କ ମେମ୍ବର, ପାର୍ମାନେଣ୍ଟ ମେମ୍ବର। ଏଇଭଳିଆ ବିପି ମେନନ ତାଙ୍କର ପୁସ୍ତକରେ ପ୍ରକାଶ କରିଛନ୍ତି। ଏବଂ ଆର୍ ଏନ୍ ସିଂଦୋ ସେ ମିଶ୍ରଣ ସପକ୍ଷରେ ନଥିଲେ। ଇଷ୍ଟର୍ଣ୍ଣ ଷ୍ଟେଟ୍ ୟୁନିୟନ ଗୋଟେ ଅଲଗ ସ୍ୱାଧୀନ ଅଲଗ ସାମ୍ବିଧାନିକ ମାନ୍ୟତା ଇଂରେଜ ମାନଙ୍କର ପାଇବା ପାଇଁ ଚେଷ୍ଟା କରୁଥିଲେ। ଏବଂ ମୋତେ ଲେଖିଛନ୍ତି ବିପି ମେନନ ଯେ ସର୍ଦ୍ଦାର ପଟେଲ ବହୁତ ବିରକ୍ତ ହେଇଗଲେ ତାଙ୍କ ବ୍ୟବହାରରେ ଏବଂ ନାଗପୁର ଯିବା ପାଇଁ ତାଙ୍କର ପ୍ଲେନ୍କୁ ମଧ୍ୟ ରେଡି କରିବା ପାଇଁ ଆଦେଶ ଦେଇଥିଲେ, କିନ୍ତୁ ଆର ଦିନ ଏବଂ ସେଇ 25ଟା ଷ୍ଟେଟ୍ ମିଶିଲେ, ମୟୂରଭଞ୍ଜ ମିଶିଲା ନାହିଁ। କାରଣ ମୟୂରଭଞ୍ଜ କହିଲା ମୁଁ ମୋର ପ୍ରଜାମାନଙ୍କୁ ପଚାରିବି। 1948 ଜାନୁଆରୀ 1 ସୋନପୁରରେ ମଧ୍ୟ ହେଲା। ଏବଂ ଆପଣମାନେ ଜାଣନ୍ତି ଆମର ପୂର୍ବତନ ଏମଏଲଏ କୁନ୍ଦୁରୁ କୌଶଲ ପ୍ରଭାବ ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ପଡ଼ିବାରୁ ଏଇଟା ଗୋଟେ ନୂତନ ଜିଲ୍ଲା ଭାବରେ ମଧ୍ୟ ବୁଝି ଆଗରୁ ଅନଡିଭାଇଡେଡ ବଲାଙ୍ଗୀର ଜିଲ୍ଲା ସହିତ ଏଇଟା ମିଶିଥିବାରୁ ଆମେ କୌଣସି ପ୍ରକାର ଶାସନଗତ ସୁବିଧା ପାଇପାରୁନଥିଲୁ। ବର୍ତ୍ତମାନ ଶାସନ ଠିକ୍ ଚାଲିଛି ଏବଂ ଆପଣମାନଙ୍କୁ ମୋର ଅନୁରୋଧ ଯେ ଏଇ ସୋନପୁରର ଐତିହ୍ୟ ମନ୍ଦିର ଏବଂ ଏଇ ଯେଉଁ ତନ୍ତ୍ର ସାଧନା ଉପରେ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ସହରରେ ବହୁତ ଗୁଡ଼ିଏ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ଗବେଷଣା ଚଲେଇଛନ୍ତି। ତା ଭିତରେ ଜଣେ ଗୋରେଖନାଥ ଅଛନ୍ତି, ତାଙ୍କୁ ଆପଣମାନେ ସାମିଲ କରିବେ ଅନୁରୋଧ। ଏବଂ ଏଇ ଯେଉଁ ରାଜ୍ୟ ମିଶ୍ରଣ ପରେ ସୋନପୁରର ମଧ୍ୟ ଯେଉଁ ଆପଣମାନେ ଜାଣନ୍ତି ଦିଆଗଲା, ତାଙ୍କୁ ସବୁ ପୋଲିସ ସାହାଯ୍ୟ ଦିଆଗଲା, ଏଇସବୁ ପ୍ରକାର ଯେଉଁ ସୁବିଧା ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଏଇ ହାତ ପାଣି ଏବଂ ସେମାନେ ମଧ୍ୟ ସାଧାରଣ ନାଗରିକ ଭାବରେ ଦେଶରେ ସୁବିଧା ପାଇଲେ ଆଉ ସ୍ୱତନ୍ତ୍ର ସୁବିଧାକୁ କାଟି ଦିଆଯାଇଥିଲା। ଏବଂ 1948 ମସିହାରେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବି ମେନନ ଆସିଲେ, ଏଇଟା ମିଶ୍ରଣ ହେଲା ଏବଂ ସେମାନେ ଜାଣନ୍ତି ଯେ ଯେଉଁ ରାଜ୍ୟ ଗୁଡ଼ିକ ସେମାନେ ମିଶେଇଛନ୍ତି କେବଳ ହୁଇଲୁନ୍ ଟୁର୍ କଲେ ସେମାନେ ସମଗ୍ର ଭାରତବର୍ଷରେ, କେତେବେଳେ ହାଇଦ୍ରାବାଦରେ ପୋଲିସ ଆକ୍ସନ୍, କେତେବେଳେ ଜୁନାଗଡ଼, କେତେବେଳେ ଆଉ କ'ଣ ବିକାନିର, ଏଇ ଜାଗା ଗୁଡ଼ିକ ସବୁ ମିଶ ଆମର ଓଡ଼ିଶାରେ। କିନ୍ତୁ ସେଇଭଳିଆ ଓଡ଼ିଶାର ଗଡ଼ଜାତ ଗୁଡ଼ିକ ବହୁତ ସୁରୁଖୁରୁରେ ମିଶିଗଲା। ଧନ୍ୟବାଦ। ମୋତେ ଆଉ ଥରେ ଆପଣ ସୁଯୋଗ, କାରଣ ମୁଁ ସମୟ ପାଇଲି ନାହିଁ, ଆପଣ ପ୍ରସ୍ତୁତ କରିପାରିଲି। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏ ଗୋଟେ ବିରାଟ ସଂସ୍ଥା, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ତାର ସଭ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ହରିବନ୍ଧୁ ପାଣିଗ୍ରାହୀ ମହୋଦୟ। ଖୁବ ସୁନ୍ଦର ଭାବରେ ଐତିହାସିକ ପୃଷ୍ଠଭୂମିରେ ସୁବର୍ଣ୍ଣପୁରକୁ ବର୍ଣ୍ଣନା କଲେ। ସୁବର୍ଣ୍ଣପୁରର ପବିତ୍ର ମାଟିକୁ ସେ ଆମ ସାମ୍ନାରେ ଥୋଇଲେ। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରୁଛି, କିଛି ଯଦି ପ୍ରଶ୍ନ ଥିବ ଚାଟ୍ ବକ୍ସ ବ୍ୟବହାର କରିପାରିବେ। ହଁ। କିଛି ଯଦି ପ୍ରଶ୍ନ କେହି ଅଛି। ଯଦି ହ୍ୟାଲୋ। ହଁ। ହଁ ମ୍ୟାଡ଼ାମ। ହଁ, କେହି ଯଦି କିଛି ପଚାରିବା ପାଇଁ ଯଦି ବି ଚାହୁଁଛନ୍ତି ତାହେଲେ ଡାଇରେକ୍ଟ ପଚାରି ପାରନ୍ତି। ନାଇଁ, ବହୁତ ସୁନ୍ଦର ସଂଗ୍ରହ କରିଛନ୍ତି ସାର୍। ଏଇଟା ହଁ ରିଟିନ ସାର୍। ଲେଖା ଯଦି କୋଉଠି ରୁହନ୍ତା ଏସବୁ ହିଷ୍ଟ୍ରି ଟାଇପ ର, ତାହେଲେ ଆହୁରି ଟିକେ ଭଲ ହୁଅନ୍ତା। ହଁ। ଯଦି କୋଉଠି ହଁ ସାର୍, ଲେଖା ହେଇକି ରୁହନ୍ତା ତାହେଲେ ଟିକେ ଭଲ ଲାଗନ୍ତା। ଅଛି ସାର୍, ଅଛି, ମୁଁ ଦେବି। ଆଚ୍ଛା। ହଁ, ମାନେ ପରେ ଗବେଷକ ମାନଙ୍କୁ ସାହାଯ୍ୟ କରି ଆପଣଙ୍କର ବହୁତ ରହିଛି ଯୋଉଗୁଡା ରେକର୍ଡ ରେ, କେତେ ଦୂର କେତେ ନଥାଇପାରେ ବି ରେକର୍ଡ ମାନଙ୍କରେ ଆପଣ ଯୋଉଟା କହୁଛନ୍ତି, ଯୋଉଟା ହଁ କଲେକ୍ଟ କରିକି ହଉ କି ଯୋଉଠି ହଉ, ଏଟା ଯଦି ରେକର୍ଡ ରୁହନ୍ତା ବ୍ଲାକ୍ ଆଣ୍ଡ ହ୍ୱାଇଟ ଇଏରେ, ହଁ ତାହେଲେ ଭଲ ହଁ ହୁଅନ୍ତା। ଧନ୍ୟବାଦ, ଭଲ ଭଲ କଲେକ୍ସନରେ କହିଲେ। ହଉ ସାର୍, କିଏ? Okay sir. ଧନ୍ୟବାଦ ସାର୍। ସାର୍, ତପନ କୁମାର ବାରିକ ମହୋଦୟ ପଚାରିଛନ୍ତି, ସୋନପୁରର ମନ୍ଦିର ଉପରେ ଆଉ କିଛି ତଥ୍ୟ ଦେବେ କି? ସୋନପୁରର ମନ୍ଦିର ଉପରେ ଆଉ କିଛି ତଥ୍ୟ ଦେବେ ସୋନପୁରର କି? ଯଦି କିଛି ମନ୍ଦିର ଉପରେ ମନ୍ଦିର କିଛି ଉପରେ ଐତିହାସିକ, ଆଜ୍ଞା, ସେ ଜାଣିବା ପାଇଁ ଇଚ୍ଛା ହଁ, ପ୍ରକାଶ କରିଛନ୍ତି ତପନ କୁମାର ବାରିକ ସୁରେଶ୍ୱରୀ ମହୋଦୟ। ଅଛନ୍ତି, କେଉଁଝର ଅଧିଷ୍ଠାତ୍ରୀ ଦେବୀ। ଆପଣ କେବେ ଆସିଲେ ତାଙ୍କ ପାଖକୁ ଯିବେ, ଦର୍ଶନ କରିବେ। ତେଲ ନଦୀ ମହାନଦୀର ସଙ୍ଗମ ସ୍ଥଳରେ ଏ ରାମ ରାମେଶ୍ୱର, ରାମେଶ୍ୱର ବହୁତ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ, ପ୍ରାଚୀନ ଐତିହ୍ୟ ତାର ରହିଛି, ତାର ହିଷ୍ଟୋରିସିଟି ମଧ୍ୟ ରହିଛି, ଐତିହାସିକତା ମଧ୍ୟ ରହିଛି। ଆପଣ ନିଶ୍ଚିତ ଭାବରେ ଆସିଲେ କି ବୁଝିପାରିବେ, ଜାଗା ଦେଖିଲେ ଯାଇକି ଭଲ ହବ। ଏତେ ସୁନ୍ଦର ଜାଗା ମନ୍ଦିର ଅଛି, ମନ୍ଦିର ଗୁଡ଼ିକ ଦେଖିଲେ ନିଶ୍ଚିତ ଭାବରେ ବହୁତ ଆପଣଙ୍କୁ ମନୋଲୋଭା। ଏବଂ ଏଇ ସୁରେଶ୍ୱରୀ ମନ୍ଦିର ହେଉଛି ତନ୍ତ୍ର ସାଧନାର ପୀଠ। ଧନ୍ୟବାଦ ସାର୍। ହଁ, ବହୁତ ଗୋଟେ ଯାତ୍ରା ହୁଏ ଆଶ୍ୱିନ ମାସରେ 8 ଦିନ। ଆଗରୁ ରାଜାଙ୍କ ସମୟରେ କଣ ନରବଳି ଦିଆ ହଉଥିଲା ବୋଲି ଆମେ ଶୁଣିଛୁ, ଏବେ ତ ଦିଆ ହଉନି। ତାଙ୍କ ଏବେ ସାଧାରଣ ପୂଜା ହଉଛି, ବଳି ଚାଲିଛି, 8 10 ଦିନ ପର୍ଯ୍ୟନ୍ତ ବଳି ଚାଲିଛି। ହଉ ସାର୍, ମ୍ୟାଡ଼ାମ। ଧନ୍ୟବାଦ ସାର୍। ବୋଧେ ହୁଏ ତପନ କୁମାର ବାରିକ ମହୋଦୟ କିଛି ମନ୍ଦିର ବାବଦରେ ପାଇସାରିଥିବେ। ଆଉ ନିହାତି ସୋନପୁର ମାଟିକୁ ଗଲେ ସୋନପୁର ମାଟିର ପବିତ୍ରତା, ପାତାଳୀ ଶ୍ରୀକ୍ଷେତ୍ର ସବୁ ବିଷୟବସ୍ତୁ, ସମସ୍ତ ଐତିହାସିକ ତଥ୍ୟ ସହିତ ତାର ଭିତ୍ତିଭୂମିକୁ ଆମେ ପରଖି ପାରିବା। ବହୁତ ବହୁତ ଧନ୍ୟବାଦ ତପନ କୁମାର ବାରିକ ମହୋଦୟଙ୍କୁ। ବୋଧେ ଆଉ କୌଣସି ପ୍ରଶ୍ନ ନାହିଁ। ମୁଁ ଆହ୍ୱାନ କରିବି ଆଜି କାର୍ଯ୍ୟକ୍ରମର ଶେଷ ପର୍ବ ଧନ୍ୟବାଦ ଅର୍ପଣ ପର୍ବକୁ ଆହ୍ୱାନ କରୁଛି ବିଶ୍ୱରଞ୍ଜନ ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ନାଇଁ, ଶେଷ ଟିପ୍ପଣୀ ବାକି ଅଛି। ସଭାପତିଙ୍କର ଟିପ୍ପଣୀ। ଆଜ୍ଞା। ସଭାପତିଙ୍କର ଟିପ୍ପଣୀ ପରେ ଧନ୍ୟବାଦ ପର୍ବଟା କରାଯିବ। ଠିକ ଅଛି ସାର୍। ହରିବନ୍ଧୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଆଜି ଆମେ ସୁବର୍ଣ୍ଣପୁରର ଇତିହାସ ସମ୍ପର୍କରେ ଯାହା କିଛି ବି ଜାଣିବାକୁ ପାଇଲେ, ତାହା ଆଗକୁ ଆମକୁ ଗବେଷଣା କରିବା ପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ। ତା ସହିତ ଆଜି ହରିବନ୍ଧୁ ସାର୍ ଯୋଉ ପ୍ରକାରେ ଯାହା କିଛି ତଥ୍ୟ ସଂଗ୍ରହ କରିଛନ୍ତି, ତାହା କେବଳ ସୁବର୍ଣ୍ଣପୁରର କିଛି ଐତିହାସିକ ତଥ୍ୟ ଆମ ସମ୍ମୁଖରେ ଉନ୍ମୋଚିତ କରିଛି। ଆହୁରି ଅଧିକ ତଥ୍ୟ ନିଶ୍ଚିତ ଭାବରେ ରହିଛି, ଯାହା ଆମ ପାଇଁ ଗବେଷଣା ମାଧ୍ୟମରେ ହିଁ ଉନ୍ମୋଚିତ ହୋଇପାରିବ। ତେବେ ଆଜି ଏଇ ଆଲୋଚନାରେ ଆମେ ଏତିକି ଜାଣିପାରିଲେ ଯେ ସୋନପୁର ଏକ ଗଡ଼ଜାତ ଅଞ୍ଚଳ ଥିଲା ଏବଂ ତାହା ରାଜା ରାଜୁଡ଼ା ଶାସନ ଭିତରେ ରହିଯାଇଥିଲା ବୋଲି ବ୍ରିଟିଶ ସରକାର ଯେତେବେଳେ ଭାରତ ସ୍ୱାଧୀନ କରିବା ପାଇଁ ମନସ୍ଥ କରିଥିଲେ, ସେତେବେଳେ ଏଇ ଗଡ଼ଜାତ ଅଞ୍ଚଳ ସବୁକୁ ସେମାନେ ମିଶ୍ରଣ କରିବାର ଚିନ୍ତା କରିପାରିନଥିଲେ। ଭାରତ ସହିତ ସେ ସବୁକୁ ସେମାନେ ସ୍ୱାଧୀନ କରିବାର କୌଣସି ପ୍ରକାର ସାମର୍ଥ୍ୟ ସେମାନଙ୍କର ନଥିଲା କିମ୍ବା ସେମାନେ ସେତିକି ଚିନ୍ତା ଭିତରକୁ ମଧ୍ୟ ସେମାନଙ୍କର ଆସିନଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 1951 ମସିହାରେ ଭାରତରେ ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେ ସମୟରେ ଭାରତରେ ଅନେକ ଗଡ଼ଜାତକୁ ଭାରତ ସହିତ ମିଶ୍ରଣ କରିବାର ଗୋଟେ ଆରମ୍ଭ କରାଯାଇଥିଲା। ଏବଂ ଆମେ ଏଇ ବିଷୟରେ ଜାଣିଛୁ, ଭାରତ ଇତିହାସରୁ ମଧ୍ୟ ଏଇ ତଥ୍ୟ ଆମେ ସଂଗ୍ରହ କରିଛୁ ଏବଂ ଓଡ଼ିଶା ଇତିହାସରୁ ମଧ୍ୟ ଅନେକ ବିଷୟ ଜଣା ପଡୁଛି ଯେ ଯୋଉ ଗଡ଼ଜାତ ସବୁ ଥିଲା, ଧୀରେ ଧୀରେ ସେମାନେ ଏକା ସାଥିରେ ଭାରତ ସହିତ ମିଶ୍ରିତ ହୋଇନାହାନ୍ତି। ଭାରତ ଯୋଉ ରିପବ୍ଲିକ ଗଠିତ ହେଲା, ସେଥିରେ ସେମାନେ ମିଶ୍ରିତ ହେଇନାହାନ୍ତି। ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଗଡ଼ଜାତ ଅଞ୍ଚଳ ଭାରତ ସହିତ ମିଶ୍ରଣ ହବା ପଛରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ଅବଦାନ ରହିଛି, ତାକୁ ହରିବନ୍ଧୁ ସାର୍ ଆମ ସମ୍ମୁଖରେ ଆଲୋଚନା କରିଛନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ସୋନପୁର ଧୀରେ ଧୀରେ ସୁବର୍ଣ୍ଣପୁର ହେବା ପଛରେ ଗୋଟେ ବିଶିଷ୍ଟ ଭୂମିକା ଗ୍ରହଣ କରିଛି ଭାରତ ଓଡ଼ିଶାର ତାର ଇତିହାସର ପୃଷ୍ଠଭୂମିରେ, ତା ସହିତ ତାର ରାଜନୈତିକ ପୃଷ୍ଠଭୂମିରେ। ସାର୍ ଆମ ସମ୍ମୁଖରେ ତାର ରାଜନୈତିକ ଯୋଉ ସହଯୋଗ ରହିଛି ସମଗ୍ର ଓଡ଼ିଶା ପାଇଁକି, ତା ବିଷୟରେ ମଧ୍ୟ ଆଲୋଚନା କଲେ। ସାର୍ଙ୍କ ଆଲୋଚନାରୁ ଆମେ ଆହୁରି ମଧ୍ୟ ଜାଣିପାରିଲେ ଯେ ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ କେମିତି ଭାବରେ ସୋନପୁର ବିଶେଷ ସ୍ଥାନ ଗ୍ରହଣ କରିଥିଲା ଏବଂ ଏଠିକାର ରାଜାମାନେ ତାଙ୍କର ଅବଦାନ ମଧ୍ୟ ଏଥିରେ ଦେଇ ଯାଇଛନ୍ତି। ତେବେ ବର୍ତ୍ତମାନ ଆମେ ଯେତେବେଳେ ଐତିହାସିକ ପୃଷ୍ଠଭୂମିକୁ ଆମେ ଆଲୋଚନା କରୁଛୁ, ଆମ ଭିତରେ ଆଲୋଡ଼ନ ସୃଷ୍ଟି ହଉଛି ଏବଂ ଆମେ ଜାଣିବା ପାଇଁ ଉତ୍ସାହିତ ହଉଛୁ ଯେ ଭାରତର ଅନ୍ୟାନ୍ୟ ଗଡ଼ଜାତ ପରି ଏବଂ ଓଡ଼ିଶାର ଅନ୍ୟାନ୍ୟ ଗଡ଼ଜାତ ପରି ଆମର ସୁବର୍ଣ୍ଣପୁରର ମଧ୍ୟ ଯୋଉ ସାଂସ୍କୃତିକ ଐତିହ୍ୟ ରହିଛି, ତାହା କଣ କେବଳ ତାର ମନ୍ଦିର ସହିତ ସମ୍ପର୍କ, ତାର ଧର୍ମ ସହିତ ସମ୍ପର୍କ? ଏଠି ଗୋଟିଏ ସୁନ୍ଦର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି ଯେ ଯୋଉ ତାନ୍ତ୍ରିକ ବ୍ୟବସ୍ଥା ସହିତ ସୋନପୁରର ସମ୍ପର୍କ ରହିଥିଲା, ସେଇଥିରେ ଅନେକ ବୌଦ୍ଧ ତନ୍ତ୍ର ସାଧକ ପ୍ରମୁଖ ସ୍ଥାନ ଗ୍ରହଣ କରିଛନ୍ତି। ସେ ସମ୍ପର୍କରେ ଅନେକ ଗବେଷଣା ମଧ୍ୟ କରାଯାଇଛି ଏବଂ ତା ଉପରେ ଅନେକ ଆଲୋଚନା ମଧ୍ୟ ଧୀରେ ଧୀରେ ହଉଛି ଏବଂ ସେଇ ଗବେଷଣା ମାଧ୍ୟମରେ ସୋନପୁରର ଯୋଉ ସାଂସ୍କୃତିକ ବିଭବ ରହିଛି, ତାହା ଆମ ସମ୍ମୁଖକୁ ଧୀରେ ଧୀରେ ଆସୁଛି ଏବଂ ଆଗକୁ ଆସିବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଆଜି ହରିବନ୍ଧୁ ସାର୍ଙ୍କର ଏଇ ଆଲୋଚନାରୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହୋଇଛୁ ଏବଂ ଏହା ଆମର ଦୃଷ୍ଟିଭଙ୍ଗୀକୁ ଆହୁରି ପ୍ରସାରିତ କରିବ। ଆଜି ସ୍ୱାମୀ ବିବେକାନନ୍ଦ ଏଇ ଲୋକ ସଂସଦ ତରଫରୁ ସୁବର୍ଣ୍ଣପୁରର ଏଇ ବିଚାରଧାରା କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ହରିବନ୍ଧୁ ସାର୍ ଆମକୁ ଯୋଉ ସମୟ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ସମ୍ମୁଖରେ କୃତଜ୍ଞ। ବର୍ତ୍ତମାନ ମୁଁ ଲିପ୍ସାଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ। ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଶ୍ୱରଞ୍ଜନ ବେହେରା ମହୋଦୟଙ୍କୁ, ସେ ଆଜିର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅନୁରୋଧ ରଖୁଛି। ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ପୁଣି ଥରେ ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଧନ୍ୟବାଦ ଯଦିଓ ଚାରୋଟି ଅକ୍ଷର ଏକ କ୍ଷୁଦ୍ର ଶବ୍ଦଟିଏ ହେଲେ ମଧ୍ୟ ଏହାର ମହତ୍ଵ ଏବଂ ଗୁରୁତ୍ୱ ଅଧିକ ବେଶୀ, କାହିଁକି ନା ଏ ସେଇ ମଣିଷ ମାନଙ୍କର ଶ୍ରମ ଦ୍ୱାରା ହିଁ ଗୋଟେ କାର୍ଯ୍ୟ ସଫଳତା ଲାଭ କରିଥାଏ। ସେ ବ୍ୟକ୍ତି ବିଶେଷ ମାନଙ୍କୁ ଧନ୍ୟବାଦ ଦେବାର ପ୍ରତ୍ୟେକ କାର୍ଯ୍ୟକ୍ରମର ଏକ ବିଶେଷ ଅଙ୍ଗ। ଯେମିତି ଶରୀରର ପ୍ରତ୍ୟେକଟି ଅଙ୍ଗ କର୍ମକ୍ଷମ ହେଲେ ହିଁ ମଣିଷ ସୁସ୍ଥ ସବଳ ହେଇଥାଏ, ଠିକ ସେମିତି ଗୋଟେ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଏବଂ ଭାବରେ ଦାୟିତ୍ୱକୁ ସୁଚାରୁ ଭାବରେ ସମ୍ପାଦନ କଲେ ହିଁ ସେଇ କାର୍ଯ୍ୟଟି, ସେଇ ସଭାଟି ସଫଳତା ଲାଭ କରିଥାଏ। ସେଇ ଦୃଷ୍ଟିରୁ ଏଇ କାର୍ଯ୍ୟକ୍ରମକୁ ସଫଳତା କରିଥିବା ସମସ୍ତ ବ୍ୟକ୍ତି ବିଶେଷକୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ସଭାପତି ରୂପରେ ଅଳଙ୍କୃତ ହେଇ ଏଇ ସଭାକୁ ସାଫଲ୍ୟ ମଣ୍ଡିତ କରିବାରେ ଏବଂ ଅନେକ ନୂତନ ତଥ୍ୟ ଦେବାରେ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ମହୋଦୟାଙ୍କୁ ମୁଁ ଏଇ ଅନୁଷ୍ଠାନ ତରଫରୁ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଧନ୍ୟବାଦ ଦଉଛି ଆଜିର ବକ୍ତା ମହୋଦୟ ଶ୍ରୀ ହରିବନ୍ଧୁ ମହୋଦୟଙ୍କୁ। ସେ ସୁନ୍ଦର ଭାବରେ ଓଡ଼ିଶାର ଇତିହାସ ସହିତ ସୁବର୍ଣ୍ଣପୁରର ଇତିହାସକୁ ଯୋଡ଼ି ଦେଇ ଅନେକ ଗୁଡ଼ିଏ ତଥ୍ୟ ଆମ ପାଖରେ ଉପସ୍ଥାପନ କଲେ। ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଏବଂ ସଂକ୍ଷିପ୍ତରେ ଏବଂ ସାରଗର୍ଭକ ତଥ୍ୟ ଉପସ୍ଥାପନ କରିଥିବା ଯୋଗୁଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ ପ୍ରଣାମ ଜଣାଉଛି। ଧନ୍ୟବାଦ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଂଯୋଜନା କରିଥିବା ମୋର ପ୍ରିୟ ଭଉଣୀ ସୁଶ୍ରୀ ଲିପ୍ସାମୟୀ ଦୁବେକୁ। ଧନ୍ୟବାଦ ଜଣାଉଛି ପ୍ରାରମ୍ଭିକ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମଟିକୁ ସୁନ୍ଦର ଏବଂ ଆହୁରି ଭାବମୟ କରିଥିବା ସୁଶ୍ରୀ ଲିପ୍ସା ମହାରଣାଙ୍କୁ। ଧନ୍ୟବାଦ ଜଣେଇବି ଏଇ କାର୍ଯ୍ୟକ୍ରମର ପ୍ରଚ୍ଛଦପଟର ନାୟକ ପ୍ରାଧ୍ୟାପକ ସୀମାଞ୍ଚଳ ମିଶ୍ର ମହୋଦୟଙ୍କୁ। ଧନ୍ୟବାଦ ଜଣେଇବି ସୋନପୁର ଜିଲ୍ଲା ଶାଖାର ସମସ୍ତ କର୍ମକର୍ତ୍ତାକୁ। ଧନ୍ୟବାଦ ଜଣେଇବି ଓଡ଼ିଶାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ ଏବଂ ପରିଶେଷରେ ଧନ୍ୟବାଦ ଦେବି ସମସ୍ତ ଶ୍ରୋତା ମହୋଦୟଙ୍କୁ, ଯେଉଁମାନଙ୍କ ପାଇଁ ଆଜିର ଏଇ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଧନ୍ୟବାଦ ଦିଏ, ସେ ଗୋଟିଏ କଥା କହେ, ସେମାନଙ୍କ ପାଇଁ ସେ ଗୋଟିଏ କଥା: କି କରିଷ୍ୟତି ବକ୍ତାରା ଶ୍ରୋତା ଯତ୍ର ନ ବିଦ୍ୟନ୍ତେ, ନଗ୍ନ କ୍ଷପଣକ ଦେଶେ ରଜୋକେ କି କରିଷ୍ୟତି। ଯେମିତି ଲଙ୍ଗଳା ଫକୀର ମାନଙ୍କ ଦେଶରେ ରଜକର ଆବଶ୍ୟକତା ନଥିଲା ଭଳି, ଯଦି ଶ୍ରୋତା ନଥିଲେ ବକ୍ତାର କୌଣସି ଆବଶ୍ୟକତା ନାହିଁ। ସେଇ ଦୃଷ୍ଟିରୁ ମୁଁ ଧନ୍ୟବାଦର ଶ୍ରେୟ, ଧନ୍ୟବାଦର ସିଂହଭାଗ ସମସ୍ତ ଶ୍ରୋତାମାନଙ୍କୁ ଦେଇ ମୋର ଧନ୍ୟବାଦ ପର୍ବକୁ ଏଇଠି ପରିସମାପ୍ତି କରୁଛି। ଧନ୍ୟବାଦ। ଧନ୍ୟବାଦ ସାର୍। ବିବେକ ବାଣୀ ପଢିଥିବା ବିଶ୍ୱରଞ୍ଜନ ବେହେରା ମହୋଦୟଙ୍କୁ, ଯେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ, ସେ ବ୍ୟକ୍ତି ବିଶେଷକୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା ବର୍ତ୍ତମାନ ଲିପ୍ସା, ଅନୁରୋଧ ଟିକେ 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 ମୁଁ ଏଠି ଟିକେ ଇଏ କରୁଛି ଯେ ଆମ ପାଖରେ ଆଉ 15 ମିନିଟ ସମୟ ରହିଛି। ଆମର ଯେହେତୁ ଏଇ କାର୍ଯ୍ୟକ୍ରମଟା ଆମର ଗୋଟେ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ, ଆମର 7ଟାରୁ 8ଟା, ତେଣୁ ଆଜ୍ଞାଙ୍କର ବୋଧେ ଅତି ଶୀଘ୍ର ସରିଗଲା ବୋଧେ। ତେଣୁ ଆମେ ଆମ ପାଖରେ ଆଉ 15 ମିନିଟ ସମୟ ରହିଛି। ତେଣୁ ଆମେ ମୁଁ ଏଇ ଅବସରରେ ଆମର ଆମ ଗହଣରେ ଅଛନ୍ତି ବୋଧେ, ହଁ, ଆମ ଗହଣରେ ଅଛନ୍ତି ପ୍ରଫେସର ପ୍ରଳୟ କୁମାର ନନ୍ଦ, ଯିଏକି ଆମର ପୂର୍ବ ସମ୍ଭାଗର ସେ ଅଛନ୍ତି, ସମ୍ପାଦକ ଅଛନ୍ତି। ମୁଁ ତାଙ୍କୁ ସଭାପତିଙ୍କର ଅନୁରୋଧ କ୍ରମେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଟିକେ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଷୟରେ ତାଙ୍କର ଗୋଟେ ତାଙ୍କର ବିଚାରଧାରା ଟିକେ ରଖିବେ। କାରଣ ଆମେ ସୋନପୁରରେ ବର୍ତ୍ତମାନ ସୁଦ୍ଧା ଆମେ ଆମର ସ୍ଥିତି ଜାହିର କରିପାରି ନାହୁଁ। 6 ମାସ ହେଲା ଆମେ ଏଇଠି 6ଟି ବିଭିନ୍ନ ଆମେ ବିଚାରଧାରା ସଂଗୋଷ୍ଠୀ ସଂଗୋଷ୍ଠୀ କଲା ପରେ ମଧ୍ୟ ଆମର ଜଣେ ବି କେହି ସ୍ଥାୟୀ ମେମ୍ବର ଆମର ନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମର ପ୍ରଫେସର ପ୍ରଳୟ କୁମାର ନନ୍ଦ ସାରଙ୍କୁ, ସେ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଷୟରେ ସେ ତାଙ୍କର ବକ୍ତବ୍ୟ ରଖିବେ। ଆଉ ମୁଁ ଅନୁରୋଧ କରିବି ସଭାପତିଙ୍କୁ, ସେ ତାଙ୍କୁ ତାଙ୍କ ଅନୁମତି ନଉଛି ଆଉ ସେ ତାଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ପ୍ରଳୟ ସାରଙ୍କୁ ସେ କହିବା ପାଇଁ ଅନୁରୋଧ କରନ୍ତୁ। ଧନ୍ୟବାଦ ଭାଇ। ମୁଁ ପ୍ରଳୟ ସାରଙ୍କୁ ଅନୁରୋଧ କରୁଛି, ସେ ସୀମାଞ୍ଚଳ ଭାଇ ଯୋଉ ବିଷୟ ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତା ଉପରେ କିଛି ଆଲୋକପାତ କରିବେ। ପ୍ରଳୟ କୁମାର ନନ୍ଦା ସାର୍। ସାର୍ ଅଛନ୍ତି କି ନାଇଁ? ଅଛନ୍ତି, ଅଛନ୍ତି ସାର୍, ଅଛନ୍ତି। ପ୍ରଳୟ ସାର୍, ଆପଣ ଅନମ୍ୟୁଟ କରନ୍ତୁ।